ଆଜିର କାହାଣୀ ପୂର୍ଣ୍ଣ ଭକ୍ତି ଏବଂ ବିଶ୍ୱାସର। ତେଣୁ ସମସ୍ତଙ୍କୁ ଅନୁରୋଧ ଦୟାକରି ଗପଟିକୁ ପୂର୍ଣ୍ଣ ଶୁଣିବେ ଏବଂ ଭଲ ଲାଗିଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ତେବେ ଆଗକୁ ଚାଲନ୍ତୁ। ବହୁତ ଦିନ ତଳର ଘଟଣା। ଗୋଟେ ବହୁତ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲ ଭିତରେ ଜଣେ ଋଷି ରହୁଥିଲେ ଏବଂ ତାଙ୍କ ସହିତ ତାଙ୍କର ଧର୍ମପତ୍ନୀ ମଧ୍ୟ ରହୁଥିଲେ। ଦୁଇଜଣଙ୍କର ବହୁତ ବର୍ଷର ବିବାହ ପରେ ମଧ୍ୟ କୌଣସି ସନ୍ତାନ ସନ୍ତତି ନଥିଲେ। ସେଇଥିପାଇଁ ସେମାନେ ଉଭୟ ବହୁତ ଦୁଃଖିତ ଥିଲେ। ଦିନେ ଋଷି ଚିନ୍ତା କରି ଜଙ୍ଗଲକୁ ଚାଲିଗଲେ ଏବଂ ସେଇଠି ଘୋର ତପସ୍ୟାରେ ବସିଲେ। ତପସ୍ୟା କରୁ କରୁ ଆ ଭିତରେ ବହୁତ ଦିନ ଚାଲିଗଲା। ଦିନେ ଭଗବାନ ମହାଦେବ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କ ପାଖକୁ ଆସିଲେ। ଆସିକି ସ୍ୱର୍ଗରୁ ଆକାଶବାଣୀ କରିବାରେ ଲାଗିଲେ, ହେ ଋଷିବର, ମୁଁ ତୁମର ତପସ୍ୟାରେ ପ୍ରସନ୍ନ ହୋଇଛି। ତୁମର ଏବେ କ'ଣ ଦରକାର ମୋତେ କୁହ। ଋଷି ତତ୍କ୍ଷଣାତ୍ ମହାଦେବଙ୍କ ସାମ୍ନାରେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, ଖୁସି ହୋଇଗଲେ ଏବଂ ତାଙ୍କୁ ପ୍ରଣାମର ସହିତ ନିଜର ଦୁଃଖ ଜଣାଇବାକୁ ଗଲେ। ପ୍ରଭୁ, ମୋତେ ତ ଗୋଟେ ସନ୍ତାନ ଦରକାର ଅଛି। ଆମେ ସ୍ୱାମୀ ସ୍ତ୍ରୀ ବହୁତ ଦୁଃଖରେ ଅଛୁ, କିନ୍ତୁ ଆମର ସନ୍ତାନ ନାହିଁ ବୋଲି ଆମେ ବହୁତ ଚିନ୍ତିତରେ ମଧ୍ୟ ଅଛୁ। ତ ଆପଣ କୃପା କରି ମୋତେ ଯଦି ଗୋଟେ ସନ୍ତାନ ପ୍ରାପ୍ତି କରିପାରନ୍ତେ ତେବେ ମୁଁ ବହୁତ ଉପକୃତ ହୁଅନ୍ତି। ମହାଦେବ କହିଲେ, ଠିକ୍ ଅଛି, ଇଏ ତ କିଛି ବଡ଼ କଥା ନୁହଁ, କିନ୍ତୁ ତୁମକୁ ଗୋଟିଏ ସନ୍ତାନ ବହୁତ ଗୁଣୀ ଧାର୍ମିକ ସନ୍ତାନ ମୁଁ ଦେଇପାରିବି, କିନ୍ତୁ ତା ଦେହରେ ଗୋଟେ ଅର୍ଜନ ଅଛି। ତା'ର ବୟସ 16 ବର୍ଷରେ ସେ ମୃତ୍ୟୁବରଣ କରିବ। ଏତିକି ମୁଁ ତୁମକୁ ବରଦାନ ଦେଇପାରିବି। ଋଷିବର କହିବେ, ଠିକ୍ ଅଛି ପ୍ରଭୁ, ମୋତେ ତ ଗୁଣୀ ସନ୍ତାନ ଦରକାର ଅଛି, ଆପଣ ଦିଅନ୍ତୁ। ସେଠୁ ମହାଦେବ କ'ଣ କରିବେ, ତାଙ୍କୁ ଦେଇ ବରଦାନ ପଳାଇବେ, ଉଭା ନେଇଯିବେ। ଋଷି କହିବେ, ଠିକ୍ ଅଛି, ଏଇ ଖୁସି ଖବର ମୁଁ ଯାଏ ମୋ ପତ୍ନୀକି ଶୁଣେଇବି। ଘରକୁ ଆସିବେ, ପତ୍ନୀକି ଜଣାଇବେ, ଦୁଇ ଜଣ ଉଭୟ ଖୁସିରେ ଥିବେ। ସେଠୁ କିଛି ଦିନ ପରେ ତାଙ୍କ ଘରେ ସତକୁ ସତ ଗୋଟେ ସନ୍ତାନ ପ୍ରାପ୍ତି ହେବ, ଗୋଟେ ବାଳକର ଜନ୍ମ ହେବ। ଖୁସିରେ ଏଠୁ ତା'ର ନାମକରଣ ଏମାନେ ମାର୍କଣ୍ଡେୟ ରଖିବେ। ମାର୍କଣ୍ଡେୟ ସତକୁ ସତ ଭଗବାନଙ୍କ କହିବା ଅନୁଯାୟୀ ବହୁତ ଗୁଣୀ, ବହୁତ ବିଦ୍ୱାନ ଥିବ। ଆଉ ଜଙ୍ଗଲରେ ସବୁ ପଶୁପକ୍ଷୀଙ୍କ ସହିତ ଭଲରେ ଚଳୁଥିବ, ଗୁରୁଜନମାନଙ୍କ ସହିତ ଭଲରେ ଚଳୁଥିବ। ଆଖପାଖରେ ଯେତେ ସାଙ୍ଗସାଥି ପିଲା ଥିବେ ସମସ୍ତଙ୍କ ସହିତ ତା'ର ବ୍ୟବହାର ବହୁତ ବଢ଼ିଆ। ତାକୁ ସମସ୍ତେ ବହୁତ ଭଲ ପାଆନ୍ତି। କିନ୍ତୁ ଯେଉଁ ଯେଉଁ ବୟସ ବଢ଼ି ବଢ଼ିଯିବ ସେହି ଅନୁସାରେ ତାଙ୍କର ପିତାମାତାଙ୍କର ଚିନ୍ତା ବଢ଼ି ବଢ଼ିଯିବ। ହଠାତ୍ ଦିନେ ପିତାମାତା କଥାବାର୍ତ୍ତା କରୁଥିବା ସମୟରେ ମାର୍କଣ୍ଡେୟ ଘର ଭିତରୁ ପଶି ଆସନ୍ତି। ତ ଦେଖନ୍ତି ପିତାମାତା ବହୁତ ଚିନ୍ତିତରେ ଅଛନ୍ତି। ମାର୍କଣ୍ଡେୟ ପଚାରିବାକୁ ଲାଗେ, ହେ ପିତା, ଆପଣ କାହିଁ ଏତେ ଦୁଃଖିତ ଅଛନ୍ତି? ଋଷିବର କହିବାକୁ ଲାଗିବେ, ପୁତ୍ର, ମହାଦେବଙ୍କ କହିବା ଅନୁଯାୟୀ ତୋତେ ଆମେ ପାଇଥିଲୁ ବରଦାନରେ, କିନ୍ତୁ ତାଙ୍କର କହିବା ଅନୁଯାୟୀ ଥିଲା 16 ବର୍ଷରେ ତୋର ମୃତ୍ୟୁବରଣ ନିଶ୍ଚିନ୍ତ ହେବ। ତ ତୋତେ ଏବେ 16 ହେବାକୁ ଯାଉଛି, ତ ଆମର ସେଇଥିପାଇଁ ବହୁତ ଚିନ୍ତା ରହିଛି, ଆମେ କେମିତି ତୋ ବିନା ଚଳିବୁ। କିନ୍ତୁ ମାର୍କଣ୍ଡେୟ ଏଥିରେ ଜମା ବିଚଳିତ ହେଲାନି। ସେ ଆହୁରି ତାଙ୍କ ପିତାଙ୍କୁ ବୁଝାଇବା ଲାଗିଲା, ହେ ପିତାଶ୍ରୀ, ତୁମେ ତ ମୋତେ ବହୁତ ଜ୍ଞାନ ଦେଇଛ, ବହୁତ ବିଜ୍ଞାନ ଦେଇଛ, ଧର୍ମ କଥା ଶିଖେଇଛ, ତେବେ ଏତେ ନିଜକୁ ଦୁର୍ବଳ କାହିଁ ମନେ କରୁଛ? କିଛି ଚିନ୍ତା କରନି, ମୁଁ ସେଇ ମହାଦେବଙ୍କୁ ଯାଇ ପ୍ରାର୍ଥନା କରିବି, ପୂଜା କରିବି, ଆଉ ତାଙ୍କୁ ପ୍ରାର୍ଥନା କରି ଗୁହାରି ଜଣାଇବି ଯେ ମୋ ବୟସକୁ ପଢ଼ିବା ପାଇଁ। ଆମର ପୂର୍ଣ୍ଣ ବିଶ୍ୱାସ ଅଛି ମହାଦେବ ମୋ କଥାକୁ ନିଶ୍ଚିନ୍ତ ରଖିବେ। ଏହା କହି ସେ ସେଠାରୁ ଚାଲିଗଲା। ସେହି ଘୋର ଜଙ୍ଗଲ ଭିତରୁ ଚାଲିଲା। ଯାଉ ଯାଉ ଆଗରେ ଦେଖିଲା ଗୋଟେ ବଡ଼ ଝରଣାଟେ ବହୁଛି। ସେଠି କିଛି ବାଲି ପଡ଼ିଛି। ସେ ବାଲିରେ ଗୋଟେ ମହାଦେବଙ୍କର ଲିଙ୍ଗ ପ୍ରସ୍ତୁତ କଲା। ସେଥିରେ ଫୁଲ ବେଲପତ୍ର ଦେଇକି ତାକୁ ପୂଜାରେ କରିବାକୁ ଲାଗିଲା। କିଛି ଦିନ ପୂଜା କରିବା ପରେ ତାପରେ ସେ ମେଡ଼ିଟେସନରେ ବସି ପଡ଼ିଲେ। ସାଧନାରେ ଯେତେବେଳେ ବସିଛନ୍ତି ବହୁତ ଦିନ ଚାଲିଗଲା। ଆ ଭିତରେ 16 ବର୍ଷ କମ୍ପ୍ଲିଟ୍ ହେଇଗଲା। ଯମରାଜଙ୍କୁ ଖବର ଆସିଗଲା। ଯମରାଜ ସାଙ୍ଗେ ସାଙ୍ଗେ ଦୂତମାନଙ୍କୁ ପଠାଇଲେ, ଯାଅ ପୃଥିବୀ ପୃଷ୍ଠରୁ ମାର୍କଣ୍ଡେୟକୁ ନେଇକି ଆସ, ତାଙ୍କର ସମୟ ହୋଇଯାଇଛି। ତାଙ୍କ ଦୂତମାନେ ତଳକୁ ଆସିବେ। ହେଲେ ମାର୍କଣ୍ଡେୟ ବହୁତ ଦିନ ମେଡ଼ିଟେସନ୍ ବସିବା ଦ୍ୱାରା ତାଙ୍କ ଚାରିପଟେ ଗୋଟେ ବଳ ସୃଷ୍ଟି ହୋଇଯିବ ଭଗବାନଙ୍କର, ଯେଉଁଥିରେ କି ସେମାନେ କିଛି କରିପାରିବେନି। ସେମାନେ ଯେତେ ଚେଷ୍ଟା କରିବେ ମାର୍କଣ୍ଡେୟକୁ ଛୁଇଁ ବି ପାରିବେନି। ତ ନେବା ତ ବହୁତ ଦୂରର କଥା। ବହୁତ ଦୁଃଖରେ ଏଠୁ ସିଏ ଯମପୁରକୁ ଫେରିଯିବେ ଏବଂ ଯମରାଜଙ୍କୁ ଜଣାଇବେ ସବୁ କଥା। ଯମରାଜ କହିବେ, କି ଆଶ୍ଚର୍ଯ୍ୟ କଥା ତୁମେ କହୁଛ, ଛାର ବାଳକଟେ ତଳେ ବସିଛି, ତୁମେ ତାକୁ ଆଣିପାରିଲନି, ଠିକ୍ ଅଛି, ଏଥର ମୁଁ ଯିବି। ଏହା କହିବେ ଏବଂ ସେ ତଳକୁ ଆସିବେ।
ତଳକୁ ଆସି ଦେଖନ୍ତୁ ତ ସତରେ ସେଇ କଥା। ତଥାପି ବାଳକକୁ ଉଠେଇବେ, କହିବେ ବାଳକ ତୁମେ ଏବେ ଚାଲ, ତୁମର ସମୟ ଆସିଯାଇଛି, ତୁମେ ମୋ ସହିତ ସ୍ୱର୍ଗକୁ ଯିବ, ଯମପୁରକୁ ଯିବ। ମାର୍କଣ୍ଡ ବୁଲିକି ଦେଖନ୍ତି ତ ଯମ ଠିଆ ହେଇଛନ୍ତି। ସେ ତତ୍କ୍ଷଣାତ୍ ମନା କରିବେ, କହିବେ ନା, ମୁଁ ତ ଏବେ ମୋ ପ୍ରଭୁଙ୍କୁ ପୂଜା କରୁଛି, ପୂଜା ମୋର ସରିନି, ତେଣୁ ମୁଁ ଏବେ ଯାଇପାରିବିନି। ଯମରାଜ ଏତେ ରାଗିଯିବେ। ସିଏ କ'ଣ କରିବେ, ତାଙ୍କ ଚାବୁକକୁ ସାଙ୍ଗେ ସାଙ୍ଗେ ଗୁଡ଼େଇ ନେଇଯିବାକୁ ଚେଷ୍ଟା କରୁଥିବେ। ହେଲେ ଯେତେବେଳେ ସେ ମାର୍କଣ୍ଡ ଉପରକୁ ଚାବୁକ ଫିଙ୍ଗନ୍ତି, ସେ ଚାବୁକରେ ମାର୍କଣ୍ଡଙ୍କ ସହିତ ସେ ଥିବା ଶିବଲିଙ୍ଗକୁ ପୂଜା କରୁଥିବା ସିଏ ମଧ୍ୟ ଗୁଡ଼େଇ ଯାଆନ୍ତି। କାହିଁକିନା ମାର୍କଣ୍ଡ ଶିବଲିଙ୍ଗକୁ କୁଣ୍ଡେଇକି ଧରିଥାନ୍ତି, ମୁଁ ଯିବିନି କହିକି। ତ ଇଏ ଯେତେବେଳେ ଚାବୁକଟା ପଡ଼ିଯାଏ ଦୁଇ ଜଣଙ୍କର ବେକରେ ଗୁଡ଼େଇ ହେଇକି ଯାଏ। ମାର୍କଣ୍ଡଙ୍କ ସହିତ ମହାଦେବଙ୍କ ବେକରେ ମଧ୍ୟ ଗୁଡ଼େଇ ହେଇଗଲା। ତ ମହାଦେବ ସେଇଠୁ ଉଭାନ ହେଲେ, ସାଙ୍ଗେ ସାଙ୍ଗେ ଉତ୍ପନ୍ନ ହେଲେ, ସେଇ ଲିଙ୍ଗ ଭିତରୁ ବାହାରିଲେ, ପ୍ରକଟ ହେଲେ ଏବଂ ବହୁତ ରାଗିଗଲେ। କାହିଁକିନା ତାଙ୍କୁ କଷ୍ଟ ହୋଇଛି। ସାଙ୍ଗେ ସାଙ୍ଗେ ଯମକୁ କହିଲେ, ହେ ଯମରାଜ, ତୁମର ଗୋଟେ ବିବେକ ନାହିଁ। ସେ ବାଳକଟି ମୋତେ ପୂଜା କରୁଛି, ଏତେ ଭକ୍ତିର ସହିତ ତୁମେ ତାକୁ ନେବା ପାଇଁ ଆସିଛ, ଆଉ ତା ସହିତ ମୋତେ ତୁମେ ଚାବୁକରେ ବାନ୍ଧି ରଖିଛ। ଏହା କହିଛି ବହୁତ ଜୋରରେ ରାଗିଗଲେ, ତାଣ୍ଡବ କରିବାକୁ ଲାଗିଲେ। ଏହି ତାଣ୍ଡବ ଦେଖି ଆକାଶପୁର କମ୍ପି ଉଠିଲା। ଆକାଶପୁରରୁ ସାଙ୍ଗେ ସାଙ୍ଗେ ଇନ୍ଦ୍ର, ବିଷ୍ଣୁ, ଅନ୍ୟାନ୍ୟ ଦେବତା ଦେବତୀମାନେ ଧରାପୃଷ୍ଠକୁ ଆସିଲେ। ଶିବଙ୍କର ପ୍ରଚଣ୍ଡ ରୂପ ଦେଖି ସେମାନେ ସମସ୍ତେ ଥରହର। ମହାଦେବ ସେହି ସମୟରେ ତତ୍କ୍ଷଣାତ୍ ତ୍ରିଶୂଳ ଯମରାଜଙ୍କ ଛାତି ଉପରେ ରଖିଦେଲେ। ଯମରାଜ ଅଚେତ ହୋଇ ପଡ଼ିଗଲେ। ଏହା ଦେଖି ସମସ୍ତେ ଦେବତା ଦେବତୀମାନେ ଆଶ୍ଚର୍ଯ୍ୟ। ପ୍ରଭୁ ଇଏ କ'ଣ କଲେ? ଯଦି ଯମରାଜ ମରିଯାଆନ୍ତି ତେବେ ତ ସଂସାର ନଷ୍ଟ ହୋଇଯିବ। ତାଙ୍କର ତ କର୍ମ ସେୟା, ଯାହାର ସମୟ ପୁରିଯିବ ସେ ତାକୁ ଯମପୁରକୁ ନେବେ। ଏବଂ କ୍ଷମା କରିବା ଦ୍ୱାରା ମହାଦେବ ଟିକେ ଶାନ୍ତ ପଡ଼ିବେ, ନିଜର ରାଗକୁ ଟିକେ ଶାନ୍ତ କରିବେ, ଆଉ ବୁଝିବାକୁ ଚେଷ୍ଟା କରିବେ ସତ କଥା। ସେଇଠୁ ଯମକୁ ପୁଣି ଥରେ ଜୀବନ ଦାନ ଦେବେ। ଯମ ତତ୍କ୍ଷଣାତ୍ ଉଠିକି ମହାଦେବଙ୍କୁ କୃତଜ୍ଞତାର ସହିତ ପ୍ରଣାମ କରିବେ ଏବଂ ଜଣାଇବାକୁ ଲାଗିବେ, ପ୍ରଭୁ ମୋର ଭୁଲ ହେଇଯାଇଛି, ଏ ଭୁଲ ମୁଁ କେବେ କରିବିନି। ଏବେ ମୁଁ ମୋର ଯମପୁରକୁ ଯାଉଛି, ଆପଣ ଯାହା ଚିନ୍ତା କରିବେ ଭଲ କରି କରନ୍ତୁ, ମୁଁ ଯାଉଛି କହି ସେ ପଳେଇବେ। ଆଉ ତାଙ୍କ ପଛେ ପଛେ ବାକି ଦେବତା ଦେବତୀମାନେ ମଧ୍ୟ ସ୍ୱର୍ଗକୁ ପଳେଇବେ। ଏତିକିବେଳେ ମାର୍କଣ୍ଡ ମହାଦେବଙ୍କ ଗୋଡ଼ତଳେ ପଡ଼ି ପ୍ରାର୍ଥନା କରିବ, ପ୍ରଭୁ ମୋତେ ଆୟୁଷ ଅଧିକକୁ ଦିଅନ୍ତୁ, ମୋତେ ଆପଣ ଦେଇଥିବା ଆୟୁଷ ଅନୁଯାୟୀ ମୋର ସମୟ ପୂରଣ ହୋଇଯାଇଛି। ଆଉ ଏତିକି ନେଇ ମୋର ପିତାମାତା ବହୁତ ଦୁଃଖିତ ଅଛନ୍ତି, ଆଉ ମୁଁ ପିତାମାତାଙ୍କ ଦୁଃଖିତକୁ ଦେଖିପାରୁନାହିଁ। ତେଣୁ ଆପଣ ଦୟାକରି ମୋର ବୟସ ବୃଦ୍ଧି କରିଲେ ମୁଁ ବହୁତ ଉପକୃତ ହୁଅନ୍ତି। ମହାଦେବ ତ ତାଙ୍କ ପୂଜାରେ ବହୁତ ଖୁସି ଥିବେ। ଏଠୁ ତଥାସ୍ତୁ ଦେବେ, ଠିକ୍ ଅଛି ପୁତ୍ର, ତୁମକୁ 100 ବର୍ଷ ମୁଁ ଜୀବନଦାନ ଦେଲି, ତୁମେ 100 ବର୍ଷ ଅତି ଆରାମସେ ଚଳିବ। ଏକଥା ଶୁଣି ମାର୍କଣ୍ଡ ବହୁତ ଖୁସି ହେଇଯିବ ଏବଂ ଏହି ଖୁସି ଖବର ଦେବା ପାଇଁ ଦୌଡ଼ି ଦୌଡ଼ି ଆସି ଘରେ ତାଙ୍କର ପିତାମାତାଙ୍କୁ ଜଣାଇବ। ବର୍ତ୍ତମାନ ପିତାମାତା ସମସ୍ତେ ଖୁସି ଘରେ। ତେବେ ପିଲାମାନେ ଏଠୁ କ'ଣ ଶିଖିଲ? ଯଦି ତୁମର ଆକ୍ଚୁଆଲି ପୂର୍ଣ୍ଣ ବିଶ୍ୱାସ ଥାଏ ଏବଂ ଭକ୍ତି ଠିକ୍ ଥାଏ, ତେବେ ସବୁ ଜିନିଷ ସମ୍ଭବ ହେବ। ଭଗବାନ ତୁମର ସବୁ ମନସ୍କାମନା ପୂରଣ କରିବେ, ସବୁ ଜିନିଷ ତୁମର ଠିକ୍ଠାକ୍ ଚାଲିବ। ଓକେ, ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ମୁଁ ବିଦାୟ ନେଉଛି। ଆଉ ଗୋଟେ ଭିଡ଼ିଓରେ ଦେଖାଯିବ।